କଣ ହବ ସେ କଥାରେ ଆପଣ ମତେ ମୋ ମୁହଁରେ କହିବେ କି? କଣ ହବ ସେ କଥାରେ ଆପଣ ମତେ ମୋ ମୁହଁରେ କହିବେ କି? ଏସ୍ଆଇର ଅଧିକାରୀ ଏ ବାବଦରେ ଗୋଟେ ଭ୍ରାନ୍ତ ଖବର ସିଧାସଳଖ ଭାବରେ ଦେଇଛନ୍ତି। ଏ ବାବଦରେ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେବାର ପ୍ରକ୍ରିୟାରେ ଅଛନ୍ତି। କେବେ ହବ କଣ ହବ ସେ କଥା ବହୁତ ଶୀଘ୍ର ଜଣାପଡ଼ିବ, ଏବଂ ସରକାରଙ୍କର ନିଷ୍ପତ୍ତି ପୂର୍ବରୁ ଯୋଉ ବିଭ୍ରାନ୍ତିକର ତଥ୍ୟ ଜଣେ ସରକାରୀ ଅଧିକାରୀକି ଯିଏ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଯଥାବିଧି ନିଆଯିବ। ସେ ବାବଦରେ ସରକାର ନିଷ୍ପତ୍ତି ନେବେ, ସରକାର ନିଷ୍ପତ୍ତି ନେଲା ପରେ ସେ ବାବଦରେ ସ୍ପଷ୍ଟତା ଆସିବ। କଣ ହବ ସେ କଥାରେ ଆପଣ ମତେ ମୋ ମୁହଁରେ କହିବେ କି? ସରକାର ନିଷ୍ପତ୍ତି ନେବେ, ସରକାର ନିଷ୍ପତ୍ତି ନେଲା ପରେ ସେ କଥା ହବ। ତେଣୁକରି ଆପଣମାନେ ସେ କଥାଟାକୁ ଅଯଥାରେ ତର୍ଜମା କରନ୍ତୁ ନାହିଁ। ଗୋଟିଏ କଥା ହେଉଛି, ଜଣେ ବିଶୃଙ୍ଖଳିତ ଲୋକ ଯିଏକି ତାଙ୍କର ନିଜ ଦୋଷ ଯୋଗୁଁ ସେ କଥା କରିଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।